धन रेडी है कुआड़े जाऊँ कि धन ये बाहर सारा जीव बोली स्टडी टूर तो स्कूल तरफ सब जाऊँ आ तार सांग आसुँच सी मिसिक जी ये नौकरी छाड़ी आसवे बुढ़ी तो पचार कौन करू जा बैग नहीं समस्त फोन मन रखी फोन करूँ फोन तो अलाउ नहीं से सार फोन कर तो कहले 5 मिनट जाए पहुँचे बोली बाबा धन आज केते खुशी हाँ ते मार्क्स बाहर करी कहूँ मेचे केते बैग रे बैग बड़ बैग जी से खुशी कड़े जाऊँ भूली जाइए ना कौन नाटा भवन सर चलो बाय सांग नहीं जा ना बसे कि चिड़ची कहला दीदी कुआड़े जीव एत राति बाहर लानी गेल गल मत भी गेल कर आइले बोधे हाँ स्कूटी निकिया पड़िया धन जा बस बोले सी भी भावुची किमिति बाहरमी ना मु कौ ताको बाहर करि परिबी ताको टाणिली तो दी थर कि गोड़ तार पूरा छंदी देछि नेट रे पूरा से घाटी की गछ बुर्छ जहाँ है जीवटा बंची जाता नेटा को काटिदेले बाहर कि से तो छोट छोट गात भितर पूरे देछि ना बेकटा को पूरा नेटा काटिले जाकि बाहर से छोट गातर बेक पूरे देखिए आउ टाणी होमी जीव से माटी फाटी खोली पकड़ा केते जोर गर्जन छाड़ी तो मुझे बाहर करी गछ पूरा आसिक यपटू सीधा बाटर न जाए यपटर पशि जाइए केडे केडे नख पशि देखते सी दी जन पूरा भुकिक उछल हाँ हाँ बस हो कौन कर प्रिंसिपल कि कहते छाड़ी दे आमको जाली टाणिला छिंडिला गछ किसी कथा ना कि मेन कथा बंची जाता जीवटा बचेबू किमी सी जब कामुड़ी देला तो मल तापाई तो किसी ये ना तापर से जो कौन कौन मुझे टाणिली 3-4 थर कि पछू को आसता कि से खाली आगू माड़ी माड़िया जाऊँ गोड़ फड़ सब छंदी हाँ गोड़ छंदी ही नाला जिते पदा को आनिक एत बाट मतलब खपाड़ी देली पोटल गछ छिंडे देला ना छिंडे देला हाँ छिंडे देछि पोटल गछ पर नांगुड़ पकईच ये देख ना नांगुड़ पकई पोटल गछ से तो पोटल गछ जाऊ जी जाऊ जीवटा बचंता किंतु मेन कथा है तो ये करेंगे केमती कई तो नहांती सुधा क्या डाक पूरा गोटा हाँ जोर बाडौ थाए मुझे एपट ठेला बेलू से सेपटू के जोर बाडौ थाए गोटा पुणिया जाल गोटे 2टा छेना
ମୁଁ ତାକୁ ଏପଟକୁ ଟାଣିକି କେତେ ପକେଇଦେଲି ଖାଲି ବେକଟା ନାଗିଥିଲା ସେ ତାର ପୁଣି ହାତ ଗୋଡ଼ ପକେଇଦେଲା ମୁଁ କହିଲି ବେକଟା ମୁଁ ଏପଟରୁ ଇଏ କଲେ ଡରେଇଲେ ସେ ପଛକୁ ଆସିବ ସେ ତାର ଦେଖିଲା ବେଳକୁ ପଳେଇଲା ଆହୁରି ସେପଟକୁ କେତେବେଳେ ଯାଇଛି କେଜାଣି ପୋଟଳ ଗଛ ଏଇଟାକୁ କେମିତି ମୋଡ଼ିଛି ଦେଖୁଛ ନା ତା ବେକ ଏଇଠି ପଶିଥିଲା କେମିତି ତାକୁ ଏତେ ଟାଣି ଟାଣି ମୁଁ ବାହାରୁ ନଥିଲା ନା ନା ଚିରିନି କିନ୍ତୁ ଭାଙ୍ଗି ଦେଇଛି ସବୁ ଯାହା ସେ ତ ଯାଇଛି ବଞ୍ଚିକି ଆଉ ସେ ଆଉ ତା ଜିନ୍ଦଗିରେ ଆସିବନି ପଶିଛି ପୁରା ଶାଗ କିଆରି ଘାଣ୍ଟି କ'ଣ କରି ଆଉ ଗଛ ଇଏ ନାନି କୁଆଡ଼େ ଗଲା ପୁରା ଏଠି ଖୋଳି ଖାଳି ଲୋ ବାପ ଏଇଠି ଆଉ ଗୋଟେ ଗଛ ଉଠିଥିଲା ହଁ ସବୁକୁ ଛିଣ୍ଡେଇ ଦେଇଛି ଦିଟା ପଶିଥିଲା ତାକୁ ଆମେ ଆଉ ଦେଖିନୁ ଯେତେ ଟାଣି ଟାଣି ତାର ବାହାରିଲାନି କେମିତି କ'ଣ ଆପେ ଆପେ କେତେବେଳେ ବାହାରିକି ଯାଇଛି ଆମେ ସୁଦ୍ଧା ଆଉ ତାକୁ ଦେଖିନୁ ତ ନିଜ ଚେଷ୍ଟାରେ କେମିତି ବାହାରିକି ଯାଇଛି ଆଉ କେହି ତ ନଥିଲେ ଘରେ ବାହାର କରିବା ପାଇଁ ତ ଆମେ କହିଲୁ ଗଲା ସେଇଠି ଫସିକି ରହିଛି ଜାଲ ଫାଲ କାକୁ ଡାକି କଟେଇଲେ ଯାଇକି ହେବ ଆଉ ନହେଲେ ଗୋଧିରା ଯଦି କାମୁଡ଼ି ଦେବ ପୁଣି ମଲା ଆଉ ତା ବିଷ ଝଡ଼େଇ ହେବନି ହଁ ବା ସେ ଆମକୁ ତା ପାଖକୁ ଗଲାବେଳକୁ ସେ ପୁରା ଏତେ ଜୋର ଫଁ ଫଁ ହେଉଥିଲା ଯେ ଆଉ ଆମେ ପୁରା ଡରି ଯାଉଥିଲୁ ପୁରା ନାଙ୍ଗୁଡ଼ ଫାଙ୍ଗୁଡ଼ ବାଡ଼େଇକି ପୁରା ଇଏ କରୁଥିଲା କାହିଁ ପୁରା ଏଠି ଜାଲ ଫାଲ ସବୁ ଇଏ କରିଦେଇଛି ଟାଣି ଟୁଣି ବାଁଶ ଫାଁସ ସବୁ ଗଳେଇ ପକେଇକି ଯାଇଛି ଯାହା ହଉ ସବୁ ଗଳ ବରଂ ବଞ୍ଚିଗଲା ଆଉ ଯିବାଟା କେତେ କଷ୍ଟ ତାକୁ ଟାଣି ଟାଣି ଜମା ବାହାରି ନଥିଲା ତାକୁ ମୁଁ ଏତେ ଜୋରରେ ଟାଣୁଥିଲି ସେ ତଥାପି ଆସୁନଥିଲା ନାଇଁକି ତା ନଖ ଫଖ ସବୁ ଲାଗି ଯାଉଥିଲା ଖାଲି ଝିଅ ନାହିଁ ଘର ଯେମିତି ନାଗୁଛି ଯେମିତି ମିକି ପ୍ରିନ୍ସ ଭାରି ଖୋଜୁଛନ୍ତି ଯେ ତାକୁ ନା ମିକି ଚାରିଆଡ଼େ ଖୋଜିଲାଣି ଆସିଲେ ଯାହା ହବ ମିକି ଦିଦି କୁଆଡ଼େ ଯାଇଛି କି ହଁ ଖୋଜୁଛି ମନେ ମନେ କୁଆଡ଼େ ଗଲା ଆଉ ସିଏ କାହିଁ ଦେଖା ନାହିଁ କେଉଁ ଚାବିରେ ସେପଟେ ଘରେ ସବୁ ଅଛନ୍ତି ପାଲା ବାଲା ମିକି ଏଠି କ'ଣ ହେଉଛି ଗଲା ଧନ ଆମ ଘରେ ରଖିଛନ୍ତି ଗାଡ଼ି ରହିଛନ୍ତି ଆମ ଘରେ ବାରଦିନ ଯାଇସାରିଲା ସେଇ ତାଙ୍କ ପାଲା ବାଲା ଅଛନ୍ତି ସେପଟ ପାଲା କରି ମା ଯିବ ପାଲା ଦେଖିବାକୁ ବୋଲି ଅପେକ୍ଷା କରିଛି ତୁ ଆସିଲେ ଯାଇକି ମା ଯିବ କୋଉଠି ଅଛନ୍ତି ସକାଳେ ଯାଇଛି ଦିନ ମାନେ ଘରେ ଭଲ ଲାଗୁନି ଯୋଉ ସେଠି ବଢ଼ିଆ ବଢ଼ିଆ ଜାଗା ବୁଲୁ ନା ନା ସେଠି ନାଇଚରରେ ଷ୍ଟଡି ଟୁର୍ ଏବେ ଫେରିଲା ଆସିକି ବସିକି ଗପୁଛି ବୋଉଙ୍କ ସହିତ ସବୁ କେମିତି କ'ଣ ହେଲା ଘରଟା ପୁରା ଏତେ ଖାଁ ଖାଁ ଲାଗୁଥିଲା ଇଏ ଦୁଇ ଜଣ ବି ବହୁତ ମିସ୍ କରୁଥିଲେ ସବୁ କହୁଛି ପ୍ରିନ୍ସି କହୁଛି ମୋତେ ଖୋଲିଦେ ପ୍ରିନ୍ସି ଟିକେ ଖୋଲିଦେବି ପଳେଇଲେଣି ବା ପାଲା ବାଲା ଖାଲି ଦୁଇ ଜଣ ଗାଁ ଦି ଦଳ ପଳେଇଲେଣି ସବୁ ଖାଲି ତାଙ୍କ ଗାଁରେ ଦୁଇ ଜଣ ଅଛନ୍ତି ଧନ ପୁରା ଦିନମାନ ନଥିଲା ଯାଇଥିଲା ଷ୍ଟଡି ଟୁର୍ରେ ତା ଷ୍ଟଡି ଟୁର୍ରୁ ଆସିକି ଏଠି ବସିକି କହୁଛି କେମିତି କ'ଣ ଯାଇଥିଲା କ'ଣ ଖାଇଲା ସେଠି ପୁରା ଭଲ ମଜାମସ୍ତି କରିକି ଆସିକି ଏଠି ଥକି ଯାଇଛି ପୁରା ଶୋଇପଡ଼ିଛି ବୋଉ ପଳେଇଲେ ପାଲା ଦେଖିବାକୁ ଆମର ପାଲା ହେଉଛି ସେପଟ ଘରେ ସବୁ ପାଲା ବାଲା ରହିଛନ୍ତି ଧନ ଭଲ ଲାଗିଲା ନା ଯାଇଥିଲୁ ଷ୍ଟଡି ଟୁର୍ କେମିତି ଲାଗିଲା କୁହନ୍ତୁ ମୋର ହାତଟା କାଟ କେମିତି ଲାଗିଲା ଭଲ ହେଇଥିଲା ମାନେ ଭଲ ଥିଲା ଜାଗା ସବୁ ଭଲ ଥିଲା ଲାଗିଲା ଭଲ ପଢ଼ା ହେଉଛି ବଢ଼ିଆ ଏକ୍ଜାମ୍କୁ ଦେଖି ସବୁ ବନାଉଛି ଖାଇବା ବି ଭଲ ଥିଲା ଯିବା ଏମିତି ମାସରେ ଗୋଟେ ଗୋଟେ ଷ୍ଟଡି ଟୁର୍ ପଢ଼ନ୍ତା ନା କ'ଣ ଖାଲି ବୁଲନ୍ତା
ହଉ ଡ୍ରେସ୍ ଆଉ ଚେଞ୍ଜ ହେଇନି ସେତିକି ଆସିକି ଗାଡ଼ି ପୁରା ବନ୍ଦ ହେଉନି ଚାଲିଛି ଯେ ଚାଲିଛି ପୁରା ବାଟରେ ପୁରା ଏତେ ଜୋର ସାଉଣ୍ଡ ହେଉଛି ଗାଡ଼ି ସବୁ ଯାଉଛି ଭଲ ତ ଆମର ଆଜି ନାଇଜର ବୁଲିକି ଆସିଛି ପୁରା ଥକି ଯାଇଛି ଏଠି ଶୋଇ ପଡ଼ିଲାଣି ରାତିରେ ଯାଇଥିଲା ମୁଁ ଆଜି ଦିନରେ ବି ଏତେ ବେଶୀ ଭିଡ଼ିଓ କରିଛି ନା ଭଲ ଲାଗିଲାନି ଜମା ଦିନରେ ପୁରା ଘର ପୁରା ଫାଙ୍କା ଫାଙ୍କା ମା ତ ଖାଲି ଖାଉନି ମା ତାର ବସିକି ଆସିଥାନ୍ତା ସ୍କୁଲରୁ ଯେମିତି 1 ବାଜିଲା ରିସେସ୍ରେ ଆସିଥାନ୍ତା ଖାଇଥାନ୍ତା ଟିକେ ମୋତେ ଭଲ ଲାଗୁନି ଖାଲି ଶୋଇଲା ମା ଆଜି ଖାଲି ଶୋଇଲା ଜାଣିଛି ନା ଖାଲି ଶୋଇଲା ଖାଲି ବସିଲା ଟିକେ ଉଠିଲା ଖାଲି ଶୋଇଲା କହିଲା ହେ ଭଲ ଲାଗୁନି କିଛି ଘର ପୁରା ଫାଙ୍କା ମିଟି ଜିନିଷ ଖାଲି ତ ଖୋଜୁଥାନ୍ତି ଆଜିର ବ୍ଲଗ୍ଟି ଏଠି ଏଣ୍ଡ କରୁଛି ନମସ୍କାର ପୁଣି ଦେଖାବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଭିଡ଼ିଓଟି ଦେଖନ୍ତୁ ଲାଇକ୍ ସେୟାର କମେଣ୍ଟ କରନ୍ତୁ